ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଯେତେବେଳେ କି ରୁହି ଅଗସ୍ତି ଶକ୍ତିଙ୍କୁ ବହୁତ ଟର୍ଚର ଦେଇଛନ୍ତି, ଅଗସ୍ତି ପରିବାରକୁ ଟର୍ଚର ଦେଇଛନ୍ତି। ଆଉ ଶକ୍ତିକୁ ରୋହି କହିଛନ୍ତି କି ଦେଖ, ତୋ ମା ବାପା କେମିତି ଝଗଡ଼ା ହେଉଛନ୍ତି ଦେଖ, ତୋତେ କେବେ ବି ବଞ୍ଚେଇ ପାରିବେନି ଶକ୍ତି, ଆଉ ତୁ ଏଇଠି ହିଁ ମରିବୁ। ବହୁତ ନିରୀହ ଜୀବନ ତୋର, ତୁ ସାଇଲେଣ୍ଟ ହେଇଯା, ମୁଁ ତୋ ପାଇଁ କିଛି କରୁଛି। ତ ସେ ଶକ୍ତିକୁ ତଳକୁ ପକାଇବାକୁ ଚେଷ୍ଟା କରୁଥିବେ। ଏଇ ଟାଇମ୍ରେ ଚିକି ଅଗସ୍ତି ବହୁତ ରିକ୍ୱେଷ୍ଟ କରିକି ରୋହିକି କହିଛନ୍ତି, ରୋହି ଦେଖ, ତୁ ଯାହା ବି କରୁଛୁ ନା ବହୁତ ବଡ଼ ଭୁଲ କରୁଛୁ। ଯାହା ବି ତୋର ଶତ୍ରୁତା ଅଛି, ଆମ ସହିତ ଅଛି ଶତ୍ରୁତା, ଆଉ ସେ ଶକ୍ତି ସହିତ ନୁହଁ। ସେ ଛୋଟ ଛୁଆ ତୋର କ'ଣ ଭୁଲ କରିଛି? ତୁ ତାକୁ କାହିଁ ଏମିତି କରୁଛୁ? ଏଇ ଟାଇମ୍ରେ କାମିନୀ ଅଗସ୍ତି କୁହନ୍ତି, ଦେଖ ରୋହି, ତୁ ଯାହା କରୁଛୁ ଜମା କିଛି ଠିକ୍ କରୁନୁ। ଯାହା ବି କରୁଛୁ ଆମ ସହିତ କର, ଆଉ ସେ ଛୁଆ ସହିତ, ଛୁଆର ତୋର କ'ଣ ଭୁଲ ଅଛି? ତୁ ଏମିତି କିଛି କରନି। ଯାହା ବି ପ୍ରତିଶୋଧ ନେବାର ଅଛି ଆମ ସହିତ ନେ, ସେ ଛୁଆକୁ ଏମିତି କରନି, ପ୍ଲିଜ୍ ତାକୁ ଛାଡ଼ିଦେ, ସେ ମୋର ନାତି ହେବ। ଏଇ ଟାଇମ୍ରେ ଯଶୋଦା ବି ବହୁତ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ ରୋହି, ପ୍ଲିଜ୍ ପ୍ଲିଜ୍, ତୁ ଯାହା ବି କିଛି କରୁଛୁ, ଆମର ଧନ ସମ୍ପତ୍ତି ଟଙ୍କା ଯାହା ବି କିଛି ନେଉଛୁ ନେ, ବଟ୍ ଆମ ନାତୁଣୀକୁ ନା ଟିକେ ଛାଡ଼ିଦେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ ଏଟା ରୋହି ମାନି ନାହାନ୍ତି, ଜମା ବି କାହା କଥା ଶୁଣି ନାହାନ୍ତି। ଏପଟେ ମାଧବୀ ବି ଲାଷ୍ଟରେ ଫାଇନାଲ୍ ରାଜି ହେଇଯାଇଛନ୍ତି କି ମୁଁ ଚିକିଙ୍କ ଆଡ଼ୁ ହେଇକି ଯିବି ବୋଲି ରିକ୍ୱେଷ୍ଟ କରୁଛନ୍ତି, ତା କଥା ବି ମାନି ନାହାନ୍ତି। ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।